जनसाधारणଙ୍କର ସ୍ୱାର୍ଥରକ୍ଷା ସାଙ୍ଗକୁ ସରକାରଙ୍କୁ ସର୍ବଦା ସାହାଯ୍ୟ କରି ଆସୁଥିବା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ସାମ୍ବାଦିକମାନେ ଦଣ୍ଡାୟମାନ। ସେ ଝଡ଼ ହେଉ ବା ତୁଫାନ ହେଉ, ଯେକୌଣସି ସମୟରେ ସାମ୍ବାଦିକମାନେ ନିଜର ଜୀବନକୁ ପାଣି ଛଡ଼ାଇ ଜନସାଧାରଣଙ୍କର ସ୍ୱାର୍ଥରକ୍ଷା କରିଥାନ୍ତି ଏବଂ ସରକାରଙ୍କୁ ସର୍ବଦା ସାହାଯ୍ୟ କରି ଆସିଥାନ୍ତି। ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହୁଅନ୍ତୁ ବା ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସମସ୍ତ ସାମ୍ବାଦିକମାନେ ଜନସାଧାରଣଙ୍କର ପରୋକ୍ଷ ଭାବେ ଉପକାର କରିଥାନ୍ତି। ଡେରିରେ ହେଲେ ବି ସାମ୍ବାଦିକମାନଙ୍କର କଥା ଏବେ ସରକାର ବୁଝିଛନ୍ତି। କରୋନା ଯୋଗୁଁ ସାରା ବିଶ୍ୱରେ ଏକ ବିରାଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ କରୋନା ଭାଇରସ୍ ସମ୍ପର୍କରେ ଜନସଚେତନତା ସୃଷ୍ଟି କରିବା ସହ ଏହିଭଳି କଠିନ ପରିସ୍ଥିତିରେ ମଧ୍ୟ ସାମ୍ବାଦିକମାନେ ନିଜର ଜୀବନକୁ ପାଣି ଛଡ଼ାଇ ନିଷ୍ଠାର ସହିତ ସେମାନଙ୍କର ଦାୟିତ୍ୱ ନିର୍ବାହ କରିଚାଲିଛନ୍ତି। ତେଣୁ କାର୍ଯ୍ୟରତ ସାମ୍ବାଦିକମାନେ ଯଦି କରୋନାର ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ ବୋଲି ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ବେଶ୍ ପ୍ରଶଂସନୀୟ।